ମାନଙ୍କର କଣ୍ଟ୍ରାକ୍ଟରେ ଯାହା ଲେଖା ହେଇଥିବ ସେଇ ଅନୁସାରେ ସରକାର ସେଇ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କର ସ୍ୱାସ୍ଥ୍ୟସେବା ନିହାତି ଦରକାର, ଆଉ କରୋନାଟା ଯେ ଲାଷ୍ଟ ବିଶ୍ୱ ମହାମାରୀ ଆଉ ବୈଶ୍ୱିକ ମହାମାରୀ ଆଉ ହେବ ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ। ଆମର ଚୀନ ଯୁଦ୍ଧ ସମୟରେ ଆମ ସୈନ୍ୟଙ୍କର ଯାହା ଦୁର୍ଦ୍ଦଶା ହେଇଥିଲା ପ୍ରସ୍ତୁତି ନ ଥାଇକିରି, ଇଏ କରୋନା ଆସିଲା ବେଳେ ସବୁ ସରକାରମାନଙ୍କର ଦୁର୍ଦ୍ଦଶା ସେହି ପ୍ରକାର ହେଇଛି। ତା ସତ୍ତ୍ୱେ ବି ସେମାନେ ଚେତି ନାହାନ୍ତି। ଆମର 4.5 କୋଟି ଲୋକରେ ଯଦି 4,000 ଗୋଟିଏ ANM ରହିବା କଥା, ତାହେଲେ 111,000 ପାଖାପାଖି ANM ରହିବା କଥା, ମାନେ 5,000 ଏଠି ଅଛନ୍ତି ଆଉ 10,000 ଖଣ୍ଡେ କାମ କରୁଛନ୍ତି। ଏଇଟା ସମୁଦ୍ରକୁ ସଂଖ୍ୟା ପାଣି ଭଳିଆ, ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।